ପୁରା ବାପଲୁ, ପୁରା ବାପଲୁ। ଏଠି ବାପଲୁକୁ ନା ଆଜି ଥଣ୍ଡା ବହୁତ ଜୋର, ଜ୍ୱର ଟିକେ ଟିକେ ଆସିଯାଇଛି। ତ ଗୁନମା ଯେହେତୁ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଇଛି, ତ ଘରେ ଝିଅର ମୋର ତାକୁ ରଖିଛୁ। ତ ତାକୁ ଟିକେ ରସୁଣ ତେଲ, କଳା ଜିରା ସବୁ ଗରମ କରିକି ନା ଫୁଟେଇକି ତାକୁ ଟିକେ ଘଷି ଦେଉଛି। ଆଉ ସିଏ ବି କଥା, ମୋ କଥା ସବୁ ମାନେ ନିଜେ ନିଜେ କହୁଛି। Satwik is a good boy. ଜଲିମା କଥା ସବୁ ମାନେ। ତ ଏଇଠି ସେ ଟମ୍ ଆଣ୍ଡ ଜେରି ଦେଖୁଛି, ତାକୁ ତେଲ ଭଲକି ଘଷି ଦେଉଛି। ମଜା ଲାଗୁଛି ନା, ତା ନା? ମାମୁଁ ଫାଷ୍ଟ ଘଷି ଦେଉଥିଲେ ହେଲା। ଓ ମା ଅଛନ୍ତି, କଣ ହଜବେଣ୍ଡ ଦେଖୁଛ? ତା ମାମୁଁ ଘଷି ଦେଉଥିଲେ, କିନ୍ତୁ ଦେଖେଇଲାନି। ସିଏ ଖାଲି ପାଦର ଦେଖେଇଲା, ଆଉ ଦେଖେଇଲାନି। ଟମ୍ ଆଣ୍ଡ ମୁଁ ଜେରି। ତାକୁ ଏଇଠି କୋଳରେ ବସେଇକି ଓ ସାଙ୍ଗରେ ଗପ କହିକି ତାକୁ ଟିକେ ବୁଝେଇ ବୁଝାଇକି ସବୁ ଘଷି ଦେଉଛି। ତାପରେ ଏବେ ରେଡ଼ି ହେଇଗଲି, ରୁଟି ତରକାରୀ ସବୁ ବନା ହେଇଗଲା। ନାନୀ ଅଛନ୍ତି, ରାତିରେ ରହିବେ ଗୁନମା ପାଖରେ। ଆଉ ତେଣୁ ମୁଁ ଆଉ ହଜବେଣ୍ଡ ଦୁଇ ଜଣ ବାହାରିଲୁ, ହସ୍ପିଟାଲ ପହଞ୍ଚିଗଲୁ ଗୁନମା ପାଖରେ। ତ ଆଗେ ତା ମାମୁଁ ଧରିଲେ, ଭଣଜାକୁ ଆଗେ ଧରିଲେ। ପୁରା ବାପଲୁ, ପୁରା ବାପଲୁ। ହଁ, ନା କିଛି ନା। ଗୁନମା, ଜୟ ଜଗନ୍ନାଥ। ହେଲା, ନାନୀ ଖାଇଦେବେ, ଯାହା ରହିବ ସକାଳୁ ଖାଇଦେବେ। 56 ତ 5 6 ପ୍ଲସ୍ 1 କେତେ ହବ? କେତେ ହବ? ଏଠି ନା ଘୋଡ଼ିବାନି, ଛୁଇଁବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ବାପଲୁ ଶୋଇଲା, ତାକୁ ଶୋଇକି ଆସିଲି, ଖୋଇଦେଲି ଭାତ ଖାଇଦେଲା, ଶୋଇଲା। ଆଜି ସେ ସ୍କୁଲ ଯାଇନି, କାହିଁକି ନା ତା ଦେହ ବି କାଲିଠୁ ଭଲ ନାହିଁ, ତ ଆଜି ସେ ଯାଇନି। ଆଉ ତା ଘରେ ଅଛି। ଆଉ ଜଲିବା କଥା ସେ ସବୁ ମାନେ, ସବୁ ମାନେ ସୁନା ଛୁଆ ଭଳିଆ ତା ମା ପାଖରେ ଜିଦ୍ଦି କରେ, କିନ୍ତୁ ସୁନା ଛୁଆ ଭଳିଆ ସକାଳେ ଖାଇଦେଲା, ପାଠ ପଢ଼ିଲା ମୋ ପାଖରେ, ହୋମୱାର୍କ ସବୁ କଲା। ତାପରେ ଭାତ ଖୁଆଇଦେଲି, ଖାଇଲା, ଶୋଇପଡ଼ିଲା। ଆଉ ଆମେ ଖାଇନୁ, ଖାଇବୁ ଏବେ। ମାନେ ଆଉ ସମସ୍ତେ ଖାଇସାରିଲେଣି। ଝିଅ ନାହିଁ, ଝିଅ ଆଜି ଗୋଟେ ତା କାମରେ ଯାଇଛି ବାହାରକୁ ପୁଅ ସହିତ, ମାନେ ଭାଇ ଭଉଣୀ ସେମାନେ ଯାଇଛନ୍ତି। ହଜବେଣ୍ଡ ବି ପଳେଇ ଯାଇଛନ୍ତି ଆଜି। ଆଉ ନାନୀ, ପିଇସା, ନାନୀ ହସ୍ପିଟାଲରେ ଥିଲେ ରାତି ସାରା ଗୁରୁମା ପାଖରେ, କାହିଁକିନା ଏଠି ଛୁଆ ପାଖରେ ମୁଁ ରହିବି। ଆଉ ତ 11ଟା 10ଟା ବେଳେ ବୋଧେ ନାନୀ 10ଟା ବେଳେ ଆସିଲେ। ଯାଇକି ଡ୍ରାଇଭର ନେଇକି ତାଙ୍କୁ ଆସିଲା। ଆସିକି ଗାଧେଇ ପାଧେଇକି ସେ ଖାଇକି ଟିକେ ବ୍ରେକଫାଷ୍ଟ ଶୋଇଛନ୍ତି। ଏବେ ଖାଇବା, ଆଉ ଉଠିଲେ ଖାଇବା। ନାନୀ, ମୁଁ, ଗିରିଜା ମାଉସୀ, ଆମେ 3 ଜଣ ଅଛୁ। ଆଉ ଝିଅ ତ ନାହିଁ ଆଜି, ଝିଅର ଖାଇବାର ନାହିଁ। ଝିଅ ବାହାରକୁ ତା କାମରେ ଗୋଟେ ଯାଇଛି। ସେମାନେ ପିଠା ଖାଇକି ଗଲେ, ବ୍ରେକଫାଷ୍ଟରେ ପିଠା ଆଉ ରାତିକା ତରକାରୀ ଥିଲା, ଖାଇ ଦେଇକି ଗଲେ। ଆଉ ଟିଫିନରେ ଉପମା ନେଇଯାଇଛି, ସୁଜି ଉପମା କରିଦେଇଥିଲି, ନେଇଯାଇଛନ୍ତି। ଭୋକ ଲାଗିଲେ ଖାଇବେ। ଆଉ ଚାଲନ୍ତୁ। ଆଉ ଆପଣମାନଙ୍କୁ ନା ବହୁତ ବହୁତ ଧନ୍ୟବାଦ। ବହୁତ ଜଣ ଭାଇ ଭଉଣୀ କମେଣ୍ଟରେ ଗୁରୁମାକୁ ସବୁ ୱିଶ୍ କରିଛନ୍ତି, ତା ପାଇଁ ପ୍ରାର୍ଥନା କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଗୁନମାର କହିଦେଉଛି, କାଲି, ଗତକାଲି ଦ୍ୱିପହର 1:22ରେ ତାର ପୁଅ ହେଇଛି। ତ ଜାଣିକି ନିହାତି ଆପଣମାନେ ଖୁସି ହେବେ। ମୁଁ ଜଣେଇ ନଥିଲି ଏଇଥିପାଇଁ, କାହିଁକି ନା ବହୁତ ବ୍ୟସ୍ତ ଥିଲି। ମାନେ ଘରେ ସବୁ ଜାଣିଛନ୍ତି ଦାୟିତ୍ୱ, ତାପରେ ବାପଲୁ ରହିଛି, ତାପରେ କାଲି ରାତିରେ ବି ହସ୍ପିଟାଲ ଯାଇଥିଲେ ହଜବେଣ୍ଡ, ମୁଁ ଦୁଇ ଜଣ ଯାଇଥିଲୁ ନାନୀଙ୍କ ପାଇଁ ଖାଇବା ସବୁ ନେଇକି, ରୁଟି ତରକାରୀ ହେରିକା। ଆଉ ଯାଇକି ଭଣଜାକୁ ଧରିକି ଆସିଲି। ତ ପୁଣି ମାଇଁ ହେଇଗଲି। ଆଉ ପିଲା ମା ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି। ତ ପ୍ଲିଜ୍ ସମସ୍ତେ କଂଗ୍ରାଚୁଲେସନ୍ ଲେଖିବେ ଗୁନମାକୁ। ଗୁନମା ସବୁ ଭିଡ଼ିଓ ଦେଖେ, କମେଣ୍ଟସ୍ ପଢ଼େ, ତ ତାକୁ ବହୁତ ଖୁସି ଲାଗେ। ସିଏ ତ ଏବେ ଅଛି, କାଲି ବୋଧେ ତାକୁ ଡିସଚାର୍ଜ କରିବେ, ଘରକୁ ଆସିବ। ଘରକୁ ଆସିଲେ ଦେଖେଇବି। ଆଉ ବହୁତ ଭଲ ଲାଗିଲା ଯେ ଆପଣମାନେ ଭିଡ଼ିଓ ଦେଖିଲେ, ସବୁ କମେଣ୍ଟସ୍ ଦେଲେ। ଫ୍ୟାନ୍ ବନ୍ଦ କରିଛି ନା, ପୁରା ଝାଳ ହେଇଗଲି। ଆଉ କାଲି ଗୁନମାକୁ ଦେଖିକି ହସ୍ପିଟାଲରୁ ଆସିବା ପରେ ନା ମୋତେ ସେତେବେଳକୁ ଜ୍ୱର ଆସିଗଲାଣି, ପୁରା 103 104 ଜ୍ୱର ଜ୍ୱର। ତାପରେ ଯାହା ହଉ ଆଜି ଜ୍ୱର ନାହିଁ, ଆଜି ଜ୍ୱର ନାହିଁ। ଆଉ ଲାଇଟ୍ଟା ଦେଇଦିଅ ମାଉସୀ, ଦେଖ ନହେଲେ ପୋଡ଼ି ପୁଡ଼ା ଯିବ। ଆଉ ରନ୍ଧା ସରିଗଲାଣି। ଆଜି ନାନୀ କହିଥିଲେ ଆସିବେ, ଗାଧେଇବେ, ଖାଇବା ନେଇକି ଯିବେ ନା। ତ ଆଜି 11ଟା, 11:30, 11:30 ପାଖାପାଖି ମୁଁ ରନ୍ଧା ସବୁ ସରିଗଲାଣି। ଗିରିଜା ମାଉସୀ ସବୁ କାଟି କୁଟି ଦେଲେ। ଆଜି ଡାଲି କରିଛି, ଗୋଟେ ଭର୍ତ୍ତା ବନେଇଛି, ଆଳୁ ଭର୍ତ୍ତା, କାଙ୍କଡ଼ ଆଳୁର ବାଟି ବସା ବନେଇଛି, ଦହି ବାଇଗଣ କରିଛି, ସାଧା ସିଧା ଖାଇବା। ଆଉ ସବୁ ରେଡ଼ି ହେଇଯାଇଛି, ସମସ୍ତେ ବି ଖାଇସାରିଲେଣି। ଗରମ ଗରମ ଖାଇଦେଲେ ସବୁ କାମ ସରିଗଲା, କାହିଁକିନା ହସ୍ପିଟାଲ ଯିବା ଆସିବା ମାନେ 24 ଘଣ୍ଟା ଚାଲିଛି ବାରମ୍ବାର, ସେଇଥିପାଇଁ। ଆଉ ଗୁନମା ଯଦି କାଲି ପହଞ୍ଚିଯାଏ, କାଲି ଡିସଚାର୍ଜ କରିବେ କହିଥିଲେ, କିନ୍ତୁ ମୁଁ ସିଓର ନୁହେଁ। ଆସିଲେ ଆପଣଙ୍କ ସାଙ୍ଗରେ ସବୁ ଜିନିଷ ଦେଖେଇବି, ସେୟାର କରିବି। ଆଉ ଜାଣିଛନ୍ତି ଦେହର ଅବସ୍ଥା ମୋର, ଏଇଗୁଡ଼ାକ ସବୁ ନା ପୁରା ପଚା ପଡ଼ିଯାଇଛି ମୋର, ହେଲା ପଚା ପଡ଼ିଯାଇଛି। ଆଖି ବହୁତ ପେନ୍ ଆଜି। ମାନେ କେଶବ ଯେତେବେଳେ ସକାଳେ ଗଲେ ଖାଇକି, ପଚାରିଲି ଟିକେ ଆଇରନ୍ ଏକା ଗରମ କରିକି ସେକିବି କି, ମାନେ ଏଇଗୁଡ଼ାକ, ଏଇଟା ମାନେ ତଳଟା ଏତେ ନୁହଁ, ମାନେ ତଳଟା ବିଲକୁଲ ବି ନୁହଁ, କିନ୍ତୁ ଏଇ ଯେଉଁ ଉପର ପଟଟା, ଏଇ ଜାଗା ଏତେ ପେନ୍, ଏଇ ଦୁଇଟା ଯାକ ପୁରା ଫୁଲିକି ପୁରା ବନ୍ଦ ହେଇଯାଇଛି ହେଲା। ତ କହିଲେ କି ନା ଇନହେଲ୍ କର ଭାଉଜ, ଇନହେଲ୍ରୁ ବି ଗରମ ଭାପଟା ଲାଗିଲେ ଭଲ ଲାଗିବ। ତ ଇନହେଲ୍ କଲି, ଆଉ ଇନହେଲ୍ କଲା ପରେ ଟିକେ ମାନେ 20-30% ମୋତେ ଟିକେ ଭଲ ଲାଗୁଥିଲା, କିନ୍ତୁ ଏବେ ପୁଣି ବଥା ହେଲାଣି। ଏବେ ଆଉ ଥରେ ଖାଇସାରିବା ପରେ ଆଉ ଥରେ କରିବି। ଆଉ ଏଇଟା ହୁଏ ମୋର ଯେଉଁ ଟାଇପ୍ର କ୍ୟାନ୍ସର୍ ନା, ଆଖିଟା ଉପରେ ବେଶୀ ପ୍ରେସର୍ ପଡ଼େ, ଏଫେକ୍ଟ ବେଶୀ ଦେଖାଏ ଆଖିଟା ଉପରେ। ଯେମିତି ଡକ୍ଟର କହିଲେ, କହିଲେ ଆମେ ତ ଆଶ୍ଚର୍ଯ୍ୟ, ଯେମିତି ଏଇ କ୍ୟାନ୍ସର୍ ପେସେଣ୍ଟମାନଙ୍କର ଆଖିଟା ନା ପୁରା ତଳକୁ ଝୁଲି ଆସେ, ଆପଣ ପୁରା ଠିକ୍ ରହିଛନ୍ତି। ଭଗବାନଙ୍କର ଆଶୀର୍ବାଦ, ମୋ କାଳିଆର ଆଶୀର୍ବାଦ, ମା ମଙ୍ଗଳା, ମା ତାରିଣୀଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଅଛି, ଯେମାନେ କି ପ୍ରତ୍ୟେକ ଭିଡ଼ିଓରେ ଲେଖୁଛନ୍ତି ଯେ ଦିଦି ଆପଣଙ୍କର କିଛି ହେବନି, ଆପଣ ପୁରା ସୁସ୍ଥ ହେଇଯିବେ, ଆପଣଙ୍କ ତୁଣ୍ଡ ସତୁଣ୍ଡ ହବ। ହେଇଗଲା? ନାନୀକି ପଚାର ଉଠିବେ କି ଶୋଇ ଯାଇଛନ୍ତି। ମାଉସୀ ଟିକେ ଫ୍ୟାନ୍ଟା ଦେଇଦିଅ ନା, ବହୁତ ଗରମ ହେଉଛି। ତ ଖାଇବା, ଏବେ ଖାଇବା ଟାଇମ୍ ହେଇଗଲାଣି, ଖାଇବା। ଆଉ ତେଣୁ ଆପଣମାନଙ୍କର ଏତେ ଭଲ ପାଇବା ଅଛି ନା, ତ ଆଖି ଦେଖିକି ଜାଣିପାରୁଥିବେ। ବହୁତ କଷ୍ଟ ଆଜ୍ଞା, 8 ବର୍ଷ ହେଇଗଲାଣି, 500ରୁ ଅଧିକା କେମୋ ହେଇଗଲାଣି। କେବେ କ'ଣ ରଥ ରହିଯିବ ମୁଁ ଜାଣିନି, କିନ୍ତୁ ଯେତିକି ଦିନ ବି ଅଛି ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନଉଥିବି, ହସ ଖୁସିରେ ସମୟ କାଟି ଦେଉଥିବି, ସମସ୍ତଙ୍କ କଥା ବୁଝୁଥିବି। ଏଇଟା ମୋ ଲାଇଫ୍। ଚାଲ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ପ୍ଲିଜ୍ ସେୟାର କରିଦେବେ ଭିଡ଼ିଓଟିକୁ। ଯେଉଁମାନେ ଫେସବୁକ୍, ଇନଷ୍ଟାରେ ଦେଖୁଛନ୍ତି, ମୋ ଫେସବୁକ୍ ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ। ହଁ, ଆସିବେ ଖାଇବେ ତ? କେତେବେଳେ ସିଏ ଡକ୍ଟର ହେଇଯାଉଛି, କେତେବେଳେ ବାର୍ବର ହେଇଯାଉଛି। ଏଇଟା ପୁଣି କ'ଣ ଡକ୍ଟର ନା? ଠିକ ଅଛି। ମୁଁ ସିଏ ଶୋଇକି ଉଠି ପଡ଼ିଲା ବେଳକୁ ମୋ କାମ ସରିଲା ସରିଲା, ଆଉ ଶୋଇ ହେଲାନି। କହିଲା ଟମ୍ ଆଣ୍ଡ ଜେରି ଦେଖିବ, ଭୁଜିଆ ଖାଇବ। ଏଇ ବାବା, ତମ ଭୁଜିଆ ପ୍ଲେଟ୍ କାହିଁ? ଏଇ ଏ ହେ ବାପା, ପଡ଼ିଗଲାଣି କି? ନା, ଆଉ ଟିକେ ଅଛି, ଫିନିଶ୍ କରିଦିଅ। ତ ସେ ଭୁଜିଆ ଖାଉଛି, ଟମ୍ ଆଣ୍ଡ ଜେରି ଦେଖୁଛି। ମୁଁ ଏଇଠି ମ୍ୟାଟ୍ରେ ପଡ଼ିଛି ତା ପାଖରେ। ଇଆଡ଼େ ବକ୍ସ ଦେଖନ୍ତୁ ଧରିକି ବସିଛି। ସେ ଟମ୍ ଯାହା ହେଉଛି, ଯେଉଁ କ୍ୟାରେକ୍ଟରର, ସିଏ ସେଇଆ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ନୁହେଁ ବାପା, ଆଉ ନୁହେଁ। ମିଲ୍କ ପିଇବା ନା ଛତୁଆ ଖାଇବା? ଗେଲୁ, ଏଇ ଛତୁଆ ଖାଇବ ନା ମିଲ୍କ ପିଇବ? ଭୁଜିଆ।